ନମସ୍କାର, ଏସ୍ ନ୍ୟୁଜ୍ ଜଳ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ନାମରେ ଏକ ନୂତନ ଶିଶୁ ବିଦ୍ୟା ମନ୍ଦିର ମନଦିବିହାର ସ୍ଥିତ ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ପୂର୍ବତନ ବିଧାୟକ ତଥା ବେସରକାରୀ ବିଦ୍ୟାଳୟ ମହାସଭାର ସଭାପତି ପ୍ରଭାତ ରଞ୍ଜନ ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନରେ ଇ ସୁବ୍ରତ ଘଡ଼ାଇ, ରମାକାନ୍ତ ଲେଙ୍କା, ପୂର୍ଣ୍ଣଚନ୍ଦ୍ର ସାହୁ, ମିହିର କୁମାର ମହାନା, ମାନସ କୁମାର ସାହୁ, ସଂଯୁକ୍ତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଚାଳକ ରମେଶ କୁମାର ଗର୍ତ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ଲିପି ମହାନ୍ତି, ଲୋପାମୁଦ୍ରା ମହାରଣା, ରଶ୍ମିରଞ୍ଜନ ସାହୁ, ସାଗରିକା ଦାସ, ଟିକିନା ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।